ସାଙ୍ଗମାନେ ଖାଇବାଟା ଆମର ବଢ଼ିଆ ହେଇଛି। ଆସନ୍ତୁ ଦେଖିବେ କେମିତି ଟେଷ୍ଟ ହେଇଛି, ଚେକ୍ କରିବା। ଭାଇ ନମସ୍କାର, ବଣଭୋଜି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମାଲିକ ଆଜି ଆସନ୍ତୁ ଗୋଟେ ଘିଅନ ଡାଲମା କରିବା, ପୁରା ଦେଶୀ ଷ୍ଟାଇଲରେ ଜଙ୍ଗଲରେ। ମାଲିକ ପ୍ରଥମେ ଦେଖନ୍ତୁ ପାଣି ପଇଲା, ଟପ୍ ହାଣ୍ଡି ପୁରା ବଢ଼ିଆ ଭଳିଆ ଧୁଆ ଧୁଇ କରିଦେଲେ, କାହିଁକିନା ଧୂଳିମଳି ହେଇଥିବ ନା, ଧୋଇଦେଲେ। ପରିବା ପତ୍ର ସବୁ ଆସିଗଲା ଆମର, ଆଳୁ ବି ବଡ଼ ବଡ଼ ହେଇକି ସବୁ କଟା ହେଲା। ତାପରେ କ'ଣ ହେବ, ଚୁଲି ଜଳିବ। ଚୁଲି ତ ପୁରା ଦୂର ଦୂର ହେଇକି ଜଳିଲା ମାଲିକେ। ତାପରେ ପରିବା ସବୁ କଟା ହେଇଗଲା। ଦେଖନ୍ତୁ ପରିବା ବି ଭଲ ଭଳିଆ ଧୁଆ ହେଇଗଲା। ନାଲି ଟମାଟୋ ବି ତା ସାଙ୍ଗେ ରହିଲା, ହଳଦୀ ପଇଲା, ପରିବା ପଇଲା, ଡାଲି ବି ଧୁଆ ହେଲା। ତାପରେ କ'ଣ କରିବା, ତାପରେ ଅଦା କଞ୍ଚା ଲଙ୍କା ଛେଚିବା ପୁରା ଦେଶୀ ଷ୍ଟାଇଲରେ। ତାପରେ ଦେଖନ୍ତୁ ଡାଲି ଫୁଟିଗଲା, ଡାଲି ବି ସିଝିଗଲା। ଏବେ ଅଦା କଞ୍ଚା ଲଙ୍କା ଫୁଟିଗଲା। ତାପରେ ଡାଲମା ମସଲା ପଇଲା, ଜିରା ଗୁଣ୍ଡ ପଇଲା, ଧନିଆ ଗୁଣ୍ଡ ପଇଲା, ଅଦା କଞ୍ଚା ଲଙ୍କା ପଡ଼ି ପୁରା ବଢ଼ିଆ ଭଳିଆ ଫୁଟିଗଲା। ଏବେ ଆସନ୍ତୁ ଛୁଙ୍କ ଦେବା। ଘିଅ ପଡ଼ିଗଲା, ତାପରେ ଆମର ପଡ଼ିଲା ଶୁଖିଲା ଲଙ୍କା ଫୁଟଣ। ତାପରେ ଦେଖନ୍ତୁ ସିଝା ଡାଲି ସେଥିରେ ପକାଇ ଟିକେ ଫୁଟେଇଦେବା। କୁଡ଼ୁକୁଡ଼ୁ ଦେଖନ୍ତୁ, କୁଡ଼ୁକୁଡ଼ୁ। ଇଏ ବାବୁ ବିଶଲ୍ୟକରଣୀ, ଯେଉଁ ରୋଷେଇ ହେବ ପ୍ରଥମେ ଖାଇବେ। ଦେଖନ୍ତୁ ଆସନ୍ତୁ କରିବା, କ'ଣ କରିବା, ଭାତ କରିବା। ଦେଖନ୍ତୁ ଭାତ ପୁରା ଫୁଟିଲା, ଭାତ ରେଡ଼ି ହେଇଗଲା। ଏଥର ଗୋଳା ହେଲା। ଦେଖନ୍ତୁ ଘିଅ ପଡ଼ିକି ପୁରା ତାକୁ ପୁରା ହାଲକା କରାହେବ। ଏଥର ଘିଅନ ଡାଲମା ଆମର ପ୍ରସ୍ତୁତ ହେଇଗଲା। ସାଙ୍ଗମାନେ ଆସନ୍ତୁ ଖାଇବା ମିଶିକି। ଯଦି ଭିଡ଼ିଓଟି ଆମର ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣ କମେଣ୍ଟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ କ'ଣ ନା ବେସର, ପୁରା ଖଇଙ୍ଗିଆ ବେସର କରିବା ମାଲିକେ। ସାଙ୍ଗମାନେ ଦେଖିବା ପାଇଁ ଜମା ଖାଇବାଟା ଆମର ଭୁଲିବେନି। ବଢ଼ିଆ ହେଇଛି। ଜୟ ଆସନ୍ତୁ ଜଗନ୍ନାଥ, ଦେଖିବେ କେମିତି ନମସ୍କାର। ଟେଷ୍ଟ ହେଇଛି, ଚେକ୍ କରିବା। ମାଲିକ ଘିଅନ ଡାଲମା କେମିତି ହେଇଛି ମାଲିକ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ମାଲିକ ଭୁଲିବେନି। ଆଉ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଏକ ଝଡ଼ା ବିଷୟରେ ହେବ। ଝଡ଼ା ବିଷୟରେ ମାଲିକ ଦେଖାହେବା।